Hi friends, welcome back to my channel. ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ମଟନ୍ ବିରିୟାନୀର ରେସିପି। ବିରିୟାନୀ ତ ଆମେ ଘରେ ସମସ୍ତେ ବହୁତ ବାର ବନେଇଥିବା, କିନ୍ତୁ ଏଥର ମୁଁ ଗୋଟେ ନୂଆ ଷ୍ଟାଇଲରେ ଆଉ ବହୁତ ସହଜ ଉପାୟରେ ଆପଣଙ୍କୁ ବିରିୟାନୀ ବନେଇକି ଦେଖେଇବି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିନେବେ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମଟନ୍ ବିରିୟାନୀ କରିବା ପାଇଁ ମୁଁ ଏଠି 1 କେଜି ମଟନ୍ ନେଇଯାଇଛି। ପିଆଜ ଏଠି ମୁଁ 300 ଗ୍ରାମର ନେଇଛି ଆଉ ଏଠି ଅଦା, ରସୁଣ ଆଉ ପିଆଜ ପେଷ୍ଟ 250 ଗ୍ରାମ ନେଇଯାଇଛି। ପିଆଜ ଏଠି ମୁଁ 100 ଗ୍ରାମ ମିଶେଇକି ପେଷ୍ଟ କରି ନେଇଛି। ଆଉ ଏଠି ଚାଉଳ ମୁଁ ନେଇଯାଇଛି 750 ଗ୍ରାମ। ଆଉ ଏଠି ବିରିୟାନୀ ପାଇଁ ମସଲା ପ୍ରିପେୟାର କରିବା, ସେଥିପାଇଁ ନେଇଛି 10ଟି ଲବଙ୍ଗ, ଚାରୋଟି ଗୁଜୁରାତି, ଚାରୋଟି ଅଳେଇଚ, ଆଠଟି ଡାଲଚିନି, ଷ୍ଟାର ଫୁଲ, ଜାୟତ୍ରୀ ଫୁଲ। ଆଉ ଏଠି ଜାୟତ୍ରୀ ଫଳରୁ ଏହିପରି ଭାବରେ ଅଳ୍ପ ନେଇଯାଇଛି, ଫାଳ କରିକି ଏଇଭଳି ଭାବରେ ଅଳ୍ପ ୟୁଜ୍ କରିବେ। ଆଉ ଏଠି ଗୋଲମରିଚ 10ରୁ 12ଟି ଆଉ ତେଲ ନେଇଯାଇଛି। ପ୍ରଥମେ ଗ୍ୟାସ୍ ଉପରେ ପ୍ରେସର କୁକର୍ ବସେଇକି ମୁଁ ଏଠି ତେଲ ଦେଇଦେଉଛି 2 ଟେବୁଲ୍ ସ୍ପୁନ୍। ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି ଆଜିର ରେସିପିରେ। ଆପଣ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ଆଉ ଏଠି ଧୋଇକି ରଖିଥିବା ମଟନକୁ ପକାଇ ନେଉଛି। ମଟନ୍ ଦେଇସାରିବା ପରେ ଏବେ ଏଥିରେ ମୁଁ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇଦେବି। ହଳଦୀ ଗୁଣ୍ଡ ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ୟୁଜ୍ କରିଛି ଆଉ ଲୁଣ ମଧ୍ୟ 3 ଟେବୁଲ୍ ସ୍ପୁନ୍ ୟୁଜ୍ କରିଛି। ଦେଇସାରିବା ପରେ ତାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ମନେ ରଖିବା, ଗ୍ୟାସ୍ର ଫ୍ଲେମ୍ ସବୁବେଳେ ଲୋ ରଖିବେ ଏଇ ଟାଇମ୍ରେ। ମିକ୍ସ କରିସାରିବା ପରେ ଏଠାରେ ଲିଡ୍ ଦେଇଦେବି ଆଉ ଦୁଇଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ତାକୁ ବସେଇ ନେବା। ଆଉ ଏଥିରେ ପାଣି ଦେଖିବେ, ମୋର ଏଠି ପାଣି ମଧ୍ୟ ଅଳ୍ପ ଅଛି, ସେଥିପାଇଁ ମୁଁ ଏଥିରେ ପାଣି ଦେଉନି। ଆପଣଙ୍କର ଯଦି ଏଠି ପାଣି ନଥିବ, ତାହେଲେ ଏଥିରେ ହାଫ୍ କପ୍ ପାଣି ଆଡ଼୍ କରିବେ। ପାଣି ଦେଇସାରିକି କଭର ଲିଡ୍ ଦେଇଦେବା ଆଉ ଦୁଇଟି ସିଟି ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ଦେଖନ୍ତୁ, ଦୁଇଟି ସିଟି ଦେଇଦେଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ତାକୁ ସାଇଡ଼୍ କରି ନେଉଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଆଉ ଗୋଟେ କଡ଼େଇ ବସେଇ ନେଉଛି। ଆଉ ଏଠି 3ରୁ 4 ଟେବୁଲ୍ ସ୍ପୁନ୍ ଏଠି ତେଲ ଦେଇଦେଉଛି। ଆଉ ଏଠି ମୁଁ କିଛି ତେଜପତ୍ର ରଖିଛି, ପକାଇ ନେଉଛି। ଆଉ ଏଠି 4ରୁ 5ଟି କଞ୍ଚା ଲଙ୍କା ପକାଇ ନେଉଛି। କଞ୍ଚା ଲଙ୍କାକୁ ମଝିରୁ ଫାଳ କରି ନେଇଥିଲି। ଏବେ ଏଥିରେ ମୁଁ ଡାଲଚିନି ପକାଇ ନେଉଛି ଦୁଇଟି। ପକାଇ ସାରିବା ପରେ ଏଥିରେ ମୁଁ କାଟିକି ରଖିଥିବା ପିଆଜ ପକାଇକି ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ଏବେ ପିଆଜକୁ ସେ ପର୍ଯ୍ୟନ୍ତ ଭାଜିବେ, ଯେପର୍ଯ୍ୟନ୍ତ ସେ ପିଆଜ ସିଝିକି ଭଲ ଭାବରେ ବ୍ରାଉନ୍ କଲର୍ ନ ହେଇଯାଇଛି। ଦେଖନ୍ତୁ, ପିଆଜ ସଫ୍ଟ ହେଇଗଲାଣି। ଆଉ ଆଉ ଟିକେ ହାଇ ଫ୍ଲେମ୍ରେ 5 ମିନିଟ୍ 5 ମିନିଟ୍ ତାକୁ ଏଭଳି ଚଲାଉଥିବା ଆଉ ଭାଜି ନେବା। ଦେଖନ୍ତୁ, ପିଆଜ ଆମର ପୁରା ପରଫେକ୍ଟ ହେଇଗଲାଣି, ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ପ୍ରେସର କୁକର ଲିଡ୍ ଖୋଲିକି ପ୍ରେସରରୁ ମଟନକୁ ସବୁ ହାତରେ ଧୀରେ ଧୀରେ ଦେଇଦେବା। ମଟନ୍ ବିରିୟାନୀ ତ ଆମେ ସବୁବେଳେ ସେମ୍ ପ୍ରୋସେସ୍ରେ, ସେମ୍ ଷ୍ଟାଇଲ୍ରେ ହିଁ ବନେଇଥାଉ, କିନ୍ତୁ ଏଥର ମୁଁ ଗୋଟେ ସହଜ ଉପାୟରେ ଆପଣଙ୍କୁ କରିକି ଦେଖାଉଛି, ଯାହାଦ୍ୱାରା କି ବିରିୟାନୀ ଆପଣଙ୍କୁ କରିବାକୁ କଷ୍ଟ ଲାଗିବନି ଆଉ ସମୟ ବି ବହୁତ କମ୍ ଲାଗିବ। ଏବେ ୟାକୁ ମିକ୍ସ କରିନେବା ଆଉ ହାଇ ଫ୍ଲେମ୍ରେ 5 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଏବେ ଏଇ ମଟନ୍ ତରକାରୀରେ ପକାଇବା ପାଇଁ ମୁଁ ଏଠି ମସଲା ନେଇଯାଇଛି: ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ। ଏଠି ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ ମୁଁ ନେଇଯାଇଛି। ଲଙ୍କା ଗୁଣ୍ଡ, ଭଜା ଲଙ୍କା ଗୁଣ୍ଡ। ଏଠି ଗୋଟେ ଟମାଟର ଗୋଟେକୁ କାଟି ନେଇଛି ଆଉ ଗୋଟେ ପିଆଜକୁ ଏପରି ତେଲରେ କିଛି ଭାଜି ନେଇଛି, ଯାହାକି ପରେ ୟୁଜ୍ କରିବା। ଆଉ ଏଠି 5 ଟଙ୍କିଆ ମିଟ୍ ମସଲା, ଗରମ ମସଲା ଆଉ ଏଠି ଏଭରେଷ୍ଟର ବିରିୟାନୀ ମସଲା ନେଇଯାଇଛି। ଏବେ ଏଥିରେ ମୁଁ ଅଦା, ରସୁଣ, ପିଆଜକୁ ଯେଉଁ ପେଷ୍ଟ କରିଥିଲି, ସେ ପେଷ୍ଟକୁ ଦେଇଦେଉଛି ଆଉ ତାକୁ ଭଲ ଭାବରେ ଆ ସହିତ ଗୋଳେଇ ନେଉଛି। ଭଲ ଭାବରେ ଗୋଳେଇ ନେଲି। ଏବେ ଏଥିରେ ମୁଁ କାଟିକି ରଖିଥିବା ଟମାଟରକୁ ମଧ୍ୟ ଦେଇଦେଉଛି ଆଉ ତାକୁ ବି ଭଲ ଭାବରେ ଗୋଳେଇ ନେଉଛି। ଆଉ ଏସବୁ ପ୍ରୋସେସ୍ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏବେ ହାଇରେ ରଖିକି କରୁଛି। ଏବେ ଏଥିରେ ମସଲା ଦେଇଦେଉଛି। ମୁଁ ଏଠି ଜିରା ଗୁଣ୍ଡ 3 ଟି ସ୍ପୁନ୍ ଦେଇଦେଉଛି, ଧନିଆ ଗୁଣ୍ଡ ବି 3 ଟି ସ୍ପୁନ୍ ଦେଇଦେଉଛି। ଏବେ ଏଥିରେ ମୁଁ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେଉଛି। ଆଉ ମାର୍କେଟରେ ଯେଉଁ 5 ଟଙ୍କିଆ ମିଟ୍ ମସଲା ପ୍ୟାକେଟ୍ ମିଳେ, ସେଇ ମିଟ୍ ମସଲା ପ୍ୟାକେଟ୍ରୁ ଗୋଟେ ପ୍ୟାକେଟ୍ ପକାଇ ନେଉଛି। ଏବେ ଏଥିରେ ବିରିୟାନୀ ମସଲା ମୁଁ ଦେଇଦେଉଛି 1 ଟେବୁଲ୍ ସ୍ପୁନ୍ ଆଉ ଏଠି ଗରମ ମସଲା ମଧ୍ୟ 1 ଟେବୁଲ୍ ସ୍ପୁନ୍ ଦେଇଦେବା। ଏସବୁ ମସଲାକୁ ଦେଇସାରିବା ପରେ ପ୍ରଥମେ ଆକୁ ଟିକେ ଗୋଳେଇ ନେଉଛି, କାହିଁକିନା ଗ୍ୟାସ୍ର ଫ୍ଲେମ୍ ଯେହେତୁ ଆମର ହାଇ ଅଛି, ତ କାଳେ ଲାଗିଯିବ, ସେଥିପାଇଁ ମୁଁ ଆକୁ ଗୋଳେଇ ନେଉଛି। ପ୍ରଥମେ ଗୋଳେଇ ଦେଇ ସାରିବା ପରେ ଏବେ ଏଥିରେ ମୁଁ କାଶ୍ମୀର ଲାଲ ମିର୍ଚ୍ଚ ପକାଇ ନେଉଛି। କାଶ୍ମୀର ଲାଲ ମିର୍ଚ୍ଚ ଦେବା ଦ୍ୱାରା ଆମର ତରକାରୀର କଲର୍ ବହୁତ ଭଲ ଆସିଥାଏ, ସେଥିପାଇଁ କାଶ୍ମୀର ଲାଲ ମିର୍ଚ୍ଚ ଦେଇଦେଉଛି। ଗୋଟେ ଟି ସ୍ପୁନ୍ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେଉଛି। ଏବେ ଆକୁ କଭର୍ କରିକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। କଭର୍ ଖୋଲି ଦେଇ ସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଏହି ସମୟରେ ଟିକେ ଲୋ କରିନେବେ। ଆଉ ଏଥିରେ ମୁଁ ଦହି ଦେଇ ଦେଉଛି, 1 କପ୍ ଦହି ଦେଇ ଦେଉଛି। ଦହି ଦେଇ ସାରିବା ପରେ ଏସବୁକୁ ଭଲସେ ଗୋଳେଇ ନେବା। ଗୋଳେଇ ଦେଇ ସାରିବା ପରେ ଆକୁ ଆଉ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଲୋ ଫ୍ଲେମ୍ରେ ଆଉ ଟିକେ କଷି ହେବାକୁ ଛାଡ଼ିଦେବା ମଟନ୍କୁ। ଏବେ ଆମର ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଗୋଟେ ହାଣ୍ଡିରେ ମୁଁ ପ୍ରାୟ 2.5 ଲିଟର ପାଣି ନେଇଯାଇଛି। ସେଥିରେ 1 ଟି ସ୍ପୁନ୍ ଲୁଣ ଦେଇଦେଉଛି ଆଉ ଦୁଇଟି ଗୁଜୁରାତି ଆଉ ଦୁଇଟି ଡାଲଚିନିକୁ ପକାଇ ନେଉଛି। ଆଉ ତାକୁ ଏବେ କଭର୍ କରିକି ପାଣି ଫୁଟିବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଏହାର କଭର୍ ଖୋଲି ନେବା ଆଉ ଟିକେ ଗୋଳେଇ ନେବା ଆକୁ, ଯେମିତିକି ତା'ର ତଳେ ଲାଗି ନଯାଉ। ଏବେ ଦେଖିପାରୁଥିବେ କି ଏହାର ତ ବହୁତ ଭଲ ଭାବରେ ମଟନ୍ ଆମର ସିଝିଗଲାଣି ଆଉ ସବୁ ପାଣି ଅଂଶ ବି ତା'ର ମରିଯାଇଛି ଆଉ ସାଇଡ଼ରୁ ତେଲ ବି ମଧ୍ୟ ବାହାରି ଆସିଲାଣି। ତ ଏବେ ଜାଣିଲେ ଯେ ଆମର ମଟନ୍ ବି ବହୁତ ଭଲ ଭାବରେ କଷି ହେଇ ଆସିଲାଣି। ଏବେ ଆହୁରି 5 ମିନିଟ୍ ପର୍ଯ୍ୟନ୍ତ ମୁଁ ଏପରି ଲୋ ଫ୍ଲେମ୍ରେ ତାକୁ କଭର୍ କରିକି ଆଉ ଟିକେ କଷିବା ପାଇଁ ଛାଡ଼ିଦେବି। ଏବେ ଆମର ପାଣି ମଧ୍ୟ ଫୁଟିଗଲାଣି। ଏପଟରେ ମୁଁ ଏଠି ଚାଉଳକୁ ଭଲ ଭାବରେ ଧୋଇ କରି ନେଇଯାଇଥିଲି, ତାକୁ ଏଥିରେ ଦେଇଦେବା। ଆଉ ଦେଇସାରିବା ପରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ତାକୁ ଏପରି ଫୁଟିବାକୁ ଛାଡ଼ିଦେବା। ପ୍ରାୟ 7-8 ମିନିଟ୍ ପରେ ମୁଁ କଭର୍ ଖୋଲି ନେଉଛି ଆଉ ଏଠି ଦେଖି ନେଉଛି, ଭାତ ଆମର ବହୁତ ଭଲରେ ହେଇଗଲାଣି। ଏ ଭାଙ୍ଗିଲା ବେଳକୁ ଭାଙ୍ଗି ମଧ୍ୟ ହେଇଯାଉଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଚାଉଳକୁ ସବୁ ଛାଣି ନେବା। 5 ମିନିଟ୍ ପରେ କଭର୍ କାଢ଼ିକି ତାକୁ ଅଳ୍ପ ଚଲେଇ ନେଉଛି। ଚଲେଇ ନେଇ ସାରିବା ପରେ ଏବେ ଏଥିରେ ମୁଁ କିଛି ଧନିଆ ପତ୍ର ଆଉ ପୁଦିନା ପତ୍ରକୁ ଏପରି ଭଲ ଭାବରେ ଧୋଇ କରିକି ଚପ୍ କରି ନେଇଥିଲି। ତା ଦେହରେ ପ୍ରଥମେ ଏପରି ଧନିଆ ପତ୍ର ଏପରି ଦେଇଦେଉଛି ଆଉ ତାପରେ ତା ଦେହରେ ଧନିଆ ପତ୍ର ଦେଇଦେଉଛି। ଦେଇସାରିବା ପରେ ମୁଁ ଯେଉଁ ପ୍ରଥମେ ମସଲା ଦେଖେଇଥିଲି, ସେ ମସଲାକୁ ଏପରି ଗ୍ରାଇଣ୍ଡିଙ୍ଗ କରି ନେଇଥିଲି। ସେ ମସଲାରୁ ଏଠି 2 ଚାମଚ ଦେଇଦେଉଛି। ଆଉ ତାପରେ ବିରିୟାନୀ ମସଲା 1 ଚାମଚ ଦେଇଦେଉଛି। ଦେଇସାରିବା ପରେ ମୁଁ ଯେଉଁ ଭାତ ରଖିଥିଲି, ଭାତକୁ ଏଥିରେ ଦେଇଦେଉଛି। ଆଉ ଏଥିରେ ଭାତ ପୁରା ସବୁ ଯାକ ଭାତକୁ ଦେଇଦେବେ। ସବୁ ଭାତ ଦେଇସାରିବା ପରେ ତାକୁ ଏପରି ଚାରିପଟକୁ ଟିକେ ଫେଲେଇ ଦେବେ, ଟିକେ ଚାରିପଟକୁ ସ୍ପ୍ରେଡ୍ କରିନେବେ, କଭର୍ କରିନେବେ। ଏବେ ଏଥିରେ ଫେର ସେମ୍ ପ୍ରୋସେସ୍ରେ ମୁଁ ଧନିଆ ପତ୍ର, ପୁଦିନା ପତ୍ର ଦେଇଦେଉଛି। ଏବେ ଏଥିରେ ମୁଁ ଫ୍ରାଏ କରିକି ରଖିଥିବା ପିଆଜକୁ ଦେଇଦେଉଛି। ପିଆଜ ଦେଇସାରିବା ପରେ ଏବେ ଏଥିରେ ମୁଁ 1 ଚାମଚ ଫେର ବିରିୟାନୀ ମସଲା ଦେଇଦେଉଛି, ଯେଉଁଟାକି ଗ୍ରାଇଣ୍ଡିଙ୍ଗ କରିଥିଲି। ଏବେ ଏଥିରେ ରେଡ଼ିମେଡ଼୍ ବାଲା ବିରିୟାନୀ ମସଲା ଦେଇଦେଉଛି 1 ଚାମଚ। ଦେଇସାରିବା ପରେ ଆକୁ ଲୋ ଫ୍ଲେମ୍ରେ ଏପରି କଭର୍ କରିନେବା ଆଉ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଦେଖନ୍ତୁ, ଆମର ବିରିୟାନୀ ପୁରା ପରଫେକ୍ଟ ଭାବରେ ରେଡ଼ି ହେଇଯାଇଛି। ମୁଁ ଆପଣଙ୍କୁ ପାଖରୁ ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, କେତେ ଭଲ ଦେଖାଯାଉଛି ଆଉ କେତେ ପରଫେକ୍ଟ ଭାବରେ ଆମର ବିରିୟାନୀ ବହୁତ ଖୁବ୍ କମ୍ ସମୟ ମଧ୍ୟରେ ଆଉ ଏତେ ସହଜ ଉପାୟରେ ହେଇଯାଇଛି। ଏବେ ଆକୁ ଗୋଟେ ସର୍ଭିଂ ପ୍ଲେଟ୍ରେ ମୁଁ ସର୍ଭ କରିନେଉଛି। ଆଉ ସର୍ଭ କଲାବେଳେ ସବୁବେଳେ ତଳ ସାଇଡ଼ରୁ ପୁରା ଭଲ ଭାବରେ ମିକ୍ସ କରିକି ହିଁ ତାକୁ ସର୍ଭ କରିବେ। ଦେଖିଲେ, କେତେ କମ୍ ସମୟ ଭିତରେ ଆଉ କେତେ ସହଜ ଉପାୟରେ ଆମର ମଟନ୍ ବିରିୟାନୀ ରେଡ଼ି ହେଇଗଲା। ଏହି ମଟନ୍ ବିରିୟାନୀକୁ ରାଇତା ବା କଚୁମ୍ବର ସହିତ ଖାଇଲେ ଏହାର ଟେଷ୍ଟ ବହୁତ ଭଲ ଲାଗିଥାଏ। ତ ଡେରି ନକରି ମୋର ଏ ମଟନ୍ ବିରିୟାନୀର ରେସିପି ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଗୋଟେ ଭିଡ଼ିଓରେ। ରହିଲି, ବାଏ ବାଏ।